ପ୍ରଥମେ ପଣସକୁ ଭଲ ଭାବରେ ଚୋପା ଛଡ଼େଇ କାଟି ଦେଇଥିଲି ଆଉ ସେଥିରୁ ଅଠା ବାହାର କରିଦେଇଥିଲି। କୁକରରେ ଟିକେ ପାଣି ଦେଇ ଦେଇ ଲୁଣ, ହଳଦୀ ଆଉ ସେ କଟା ହୋଇଥିବା ପଣସକୁ ତା ଦେହରେ ପକାଇ ଦେଇଥିଲି। ଗୋଟେ ସିଟି ଆସିଲା ଯାଏଁ ଛାଡ଼ି ଦେଇଥିଲି। ଗୋଟେ ସିଟି ଆସିଲା ପରେ ସାଙ୍ଗେ ସାଙ୍ଗେ ଖୋଲି ଦେଇଥିଲି, ନହେଲେ ପଣସ ଅଧିକା ସିଝିଯିବ। ଏପଟେ କଡ଼େଇରେ ଟିକେ ତେଲ ଗରମ କରିଦେଇ ସେ ସିଝା ପଣସ ଦିହରେ କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇଥିଲି। ତାପରେ କଡ଼େଇରେ ତେଲ ତାତି ଯାଇଥିଲା ଆଉ ତା ଦେହରେ ଭଲ ଭାବରେ ପଣସକୁ ଛାଣି ଦେଇଥିଲି। ପଣସ ଛାଣି ହେଇଗଲା ପରେ କଡ଼େଇରେ ଟିକେ ତେଲ ଦେଇ ଦେଇଥିଲି। ପିଆଜ ଆଉ କ୍ୟାପ୍ସିକମ୍କୁ ତା ଦେହରେ ଢାଳି ଦେଇଥିଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ତାକୁ ଏପଟ ସେପଟ କରି ଭଲ ଭାବରେ ଟିକେ ଭଜା ଭଜି କରିଦେଇଥିଲି। ଦର ଭଜା ହେଲା ବେଳକୁ ତା ଦେହରେ ରସୁଣ ଆଉ ଅଦାର ଛେଚା ଟିକେ ପକାଇ ଦେଇଥିଲି। ତା ଦେହରେ ଟିକେ ଗରମ ମସଲା ପକାଇ ଦେଇଥିଲି। ଆପଣମାନେ ଚାହିଁଲେ ଅନ୍ୟ ମସଲା ସବୁ ପକାଇ ପାରିବେ। ତା ଦେହରେ ଟିକେ ଚିଲି ସସ୍ ଆଉ ସୋୟା ସସ୍ ପକାଇ ଦେଇଥିଲି। ଯେହେତୁ ଆମର ଟମାଟୋ ସସ୍ ନଥିଲା, ସେଥିପାଇଁ ପାଚିଲା ଟମାଟୋ ମୁଁ କାଟିକି ପକାଇ ଦେଇଥିଲି। ଆପଣମାନେ ଚାହିଁଲେ ଟମାଟୋ ସସ୍ ପକାଇ ପାରିବେ ଆଉ ପାଚିଲା ଟମାଟୋ ବି ପକାଇ ପାରିବେ। ଭଲ ଲାଗିବ, କିଛି ଖରାପ ଲାଗିବନି। ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର 2 ଚାମଚ ଗୋଳେଇ ପାଣି ଦେଇ ଦେଇଥିଲି। ତାକୁ ଟିକେ ଏପଟ ସେପଟ କରି ଭଲ ଭାବରେ କଷାକଷି କରିଦେଇଥିଲି। ତା ଦେହରେ ଛାଣି ରଖିଥିବା ପଣସକୁ ସବୁ ଢାଳି ଦେଇଥିଲି ଆଉ ଏପଟ ସେପଟ ଭଲ ଭାବରେ ଗୋଳାଗୋଳି କରିଦେଇଥିଲି। ତା ଦେହରେ ଆପଣମାନେ ଚାହିଁଲେ ଟିକେ ଧନିଆ ପତ୍ର ପକାଇଦେବେ। ମୋର ଯେହେତୁ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ପକାଇ ନଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ରେଡ଼ି ହେଇଗଲା ପଣସ ଚିଲି।